ଭାଇମାନେ କିଛି କଥା ଥିଲା କହିବାରେ। ଏ ଭିଡ଼ିଓଟିକୁ ମୋର କେହି କାଟିବେନି, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓଟି ମୁଁ କେଉଁ ମାଧ୍ୟମରେ କହିଛି। ହାତ ଯୋଡ଼ି ଏତିକି ଅନୁରୋଧ କରିକି ଅଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ସ୍କ୍ରିପ୍ଟ କେହି କରିବେନି। ରାସ୍ତାରେ ଆସିଲା ବେଳେ କିଏ ଅଠାରେ ମୂଷାଙ୍କୁ ମାରିଦେଇଛି। ତାପରେ ଘରେ ଆସିକି ମୁଁ ଏଇ ଭିଡ଼ିଓଟିକୁ ମୋର କହିଲି। ଆପଣମାନଙ୍କୁ କେତେ ଜୋରେ ଭଲ ଲାଗିଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ କଷ୍ଟ ଲାଗିଛି। ଭିଡ଼ିଓଟି ଆପଣମାନଙ୍କୁ କହିବା କାରଣ ଆପଣ ସୁଧୁରି ଯାଆନ୍ତୁ। ଏଇଟା ମୋର ତାଙ୍କୁ ଦେଖିଲି ସେ ଏମିତି ପଡ଼ିଥିଲେ, ଆଉ ତାଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଛାଡ଼ିଲେନି। ଯେତେ ଛଡ଼େଇଲି ତାଙ୍କ ଦେହରେ ଚୋପା ଛାଡ଼ିଲା। ଭାରି କଷ୍ଟ ଲାଗିଲା। ଦୟାକରି ଏମିତି କେବେ କରନି ରେ। ଯେଉଁ ଗଣେଶ ଠାକୁରଙ୍କୁ ପୂଜା କରୁଛନ୍ତି ତା ବାହାନକୁ ତୁମେ ଏମିତି ହଇରାଣ କରୁଛ, ଏଇଟା ତମର ମଣିଷ ପଣିଆ? ଧିକ ଜୀବନ ତମ। କେମିତି ସହର ଲାଗୁଛି ଏଗୁଡ଼ା କରିବାକୁ? ତମେ ଯେଉଁ ଠାକୁରଙ୍କୁ ପୂଜା କରୁଛ ସେ ଠାକୁରଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ। ସେ ଗଣେଶ ତା ଜୀବନଟାକୁ କୌଣସି ଅଠାପଠିରେ ନିଅନି। ସେ ଟିକେ ତ ଖାଉଛି ନା, ଖାଇଦେଲେ କ'ଣ ସରିଯାଉଛି ଆପଣଙ୍କର? ଏତେ କଷ୍ଟ ଲାଗୁଛି ତାକୁ, ସେ ଅସୁବିଧାଟା ଯଦି ଆପଣଙ୍କ ସହିତ ହେବ ଆପଣଙ୍କୁ କେମିତି ଲାଗିବ? ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଯାହାକୁ ଅଧିକ ଭଲ ପାଉଥିବ ତମକୁ ତାର ରାଣ ଦେବି। ଏ ଭିଡ଼ିଓଟିକୁ ମୋର ଚାରିଆଡ଼େ ଭାଇରାଲ୍ କର, ଆଉ କମେଣ୍ଟରେ ମୋତେ ମତାମତ ଲେଖ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଭାଇମାନେ କିଛି କଥା ଥିଲା କହିବାରେ। ଏ ଭିଡ଼ିଓଟିକୁ ମୋର କେହି କାଟିବେନି, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓଟି ମୁଁ କେଉଁ ମାଧ୍ୟମରେ କହିଛି। ହାତ ଯୋଡ଼ି ଏତିକି ଅନୁରୋଧ କରିକି ଅଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ସ୍କ୍ରିପ୍ଟ କେହି କରିବେନି। ରାସ୍ତାରେ ଆସିଲା ବେଳେ କିଏ ଅଠାରେ ମୂଷାଙ୍କୁ ମାରିଦେଇଛି। ତାପରେ ଘରେ ଆସିକି ମୁଁ ଏଇ ଭିଡ଼ିଓଟିକୁ ମୋର କହିଲି। ଆପଣମାନଙ୍କୁ କେତେ ଜୋରେ ଭଲ ଲାଗିଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ କଷ୍ଟ ଲାଗିଛି। ଭିଡ଼ିଓଟି ଆପଣମାନଙ୍କୁ କହିବା କାରଣ ଆପଣ ସୁଧୁରି ଯାଆନ୍ତୁ। ଏଇଟା ମୋର ତାଙ୍କୁ ଦେଖିଲି ସେ ଏମିତି ପଡ଼ିଥିଲେ, ଆଉ ତାଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଛାଡ଼ିଲେନି। ଯେତେ ଛଡ଼େଇଲି ତାଙ୍କ ଦେହରେ ଚୋପା ଛାଡ଼ିଲା। ଭାରି କଷ୍ଟ ଲାଗିଲା। ଦୟାକରି ଏମିତି କେବେ କରନି ରେ। ଯେଉଁ ଗଣେଶ ଠାକୁରଙ୍କୁ ପୂଜା କରୁଛନ୍ତି ତା ବାହାନକୁ ତୁମେ ଏମିତି ହଇରାଣ କରୁଛ, ଏଇଟା ତମର ମଣିଷ ପଣିଆ? ଧିକ ଜୀବନ ତମ। କେମିତି ସହର ଲାଗୁଛି ଏଗୁଡ଼ା କରିବାକୁ? ତମେ ଯେଉଁ ଠାକୁରଙ୍କୁ ପୂଜା କରୁଛ ସେ ଠାକୁରଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ। ସେ ଗଣେଶ ତା ଜୀବନଟାକୁ କୌଣସି ଅଠାପଠିରେ ନିଅନି। ସେ ଟିକେ ତ ଖାଉଛି ନା, ଖାଇଦେଲେ କ'ଣ ସରିଯାଉଛି ଆପଣଙ୍କର? ଏତେ କଷ୍ଟ ଲାଗୁଛି ତାକୁ, ସେ ଅସୁବିଧାଟା ଯଦି ଆପଣଙ୍କ ସହିତ ହେବ ଆପଣଙ୍କୁ କେମିତି ଲାଗିବ? ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଯାହାକୁ ଅଧିକ ଭଲ ପାଉଥିବ ତମକୁ ତାର ରାଣ ଦେବି। ଏ ଭିଡ଼ିଓଟିକୁ ମୋର ଚାରିଆଡ଼େ ଭାଇରାଲ୍ କର, ଆଉ କମେଣ୍ଟରେ ମୋତେ ମତାମତ ଲେଖ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।